ଭାଇ ଆକୁ କଣ ପାଇଁ ବାନ୍ଧା ହେଇଛି? ତମେ କଣ କହୁନ ତା କଥା କାଇଁ ଚିନ୍ତା କରୁଛ? ହଉ ଭାଇ ହେଲା ଆଉ 3ଟା ହାଜମଲ ଦେଇଦିଅ ଆଉ। ଭାଇ କେତେ ଟଙ୍କା ହେଲା? ରୁହ ହିସାବ କରିକି କହୁଛି। 1 2 3 ଭାଇ ତମର 111 ହେଲା। ଭାଇ ଯଦି ଗୋଟେ ଫେରେଇ ଦିଅ କେତେ ଟଙ୍କା ରହିବ? -1 ଭାଇ 110 ଟଙ୍କା। ଭାଇ ଆଉ ଗୋଟେ ଯଦି ଫେରେଇ ଦିଅ କେତେ ରହିବ? ରୁହ କହୁଛି। -1 ଭାଇ 109। ଭାଇ ଏଇ ଗୋଟେ ଯଦି ଫେରେଇ ଦିଅ କେତେ ରହିବ? ଆରେ ଭାଇ କେତେ ଟଙ୍କା ଭଲରେ କହୁନ? ରୁହ କହୁଛି। -1 108। ଭାଇ ତମକୁ 5 ଟଙ୍କା ଆଇଛି। Yeah.